ଏକ ପରମ୍ପରା। ରୋଷଣୀ ଆତସବାଜିରେ ପ୍ରକମ୍ପିତ ହେଉଛି ପରିବେଶ। ହରିବୋଲ ହୁଳହୁଳି ସାଙ୍ଗକୁ ହୋମ ଯଜ୍ଞ ସହ ଚାଲିଛି ବିବାହ କାର୍ଯ୍ୟ। ହେଲେ ଏହି ନିଆରା ବିବାହ ହେଉଛି ଗାଁରେ ଥିବା ପର ଆଉ ଓସ୍ତ ଗଛର, ଯାହାକୁ ଲୋକେ ଲକ୍ଷ୍ମୀ ନାରାୟଣଙ୍କ ବିବାହ ବୋଲି ବି କହୁଛନ୍ତି। ପାରମ୍ପରିକ ରୀତିନୀତିର ସହ ବରପକ୍ଷ ଆଉ କନ୍ୟା ପକ୍ଷ ଏକାଠି ହୋଇ ଏହି ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏଇଟା ଗୋଟେ ସୁଯୋଗ ଆସିଛି ଭଗବାନଙ୍କର ଆଶୀର୍ବାଦ। ଏ ତ ମୋ ପୁଣ୍ୟ ଜନ୍ମରେ ବି ଏତିକି କର୍ମ କରିବାର ନଥିଲା। ଇଏ ତ ପୁଅ ବାହାଘରଠୁ ଆହୁରି ଉନ୍ନତ ଧରଣର ହେଉଛି। ଇଏ ହେଉଛି ଭଗବାନଙ୍କର ଆଶୀର୍ବାଦ। ଏଥିରେ ଗ୍ରାମର ମଙ୍ଗଳ ଏବଂ ସମସ୍ତଙ୍କର ମଙ୍ଗଳ, ରାଜ୍ୟର ଏବଂ ଦେଶର ମଙ୍ଗଳ ହେଉ। ଇଏ ହେଉଛି ଏକ ପୂର୍ବକାହାଣୀ ପୌରାଣିକ ମତବାଦ। ବରଗଛ ଓ ଶସ୍ୟଗଛ ଯଥାକ୍ରମେ ଲକ୍ଷ୍ମୀନାରାୟଣଙ୍କର ବିବାହ। ଇଏ ଲକ୍ଷ୍ମୀନାରାୟଣଙ୍କ ବିବାହ ହେଲେ ଗ୍ରାମ ତଥା ସମାଜର ଉନ୍ନତି ଏବଂ ମଙ୍ଗଳ ହୁଏ। ଲୋକମାନେ ସେଇଥିପାଇଁ ଏସବୁ ପୂର୍ବ କଷ୍ଟମକୁ ରଖିକି ଆସିଛନ୍ତି। ସମାଜରେ ପ୍ରଚଳିତ ବିବାହ ଭଳି ପରଉସ୍ତ ବିବାହ ମଧ୍ୟ ସେହିଭଳି ସାମାଜିକ ରୀତିନୀତିର ସହ ସମ୍ପନ୍ନ ହୋଇଛି। ଆଉ ଶେଷରେ ବିବାହ ଭୋଜିରେ ଯୋଗ ଦେଇଛନ୍ତି ଶହ ଶହ ଲୋକ। ଏଠି ଆମର ଏ କାନପୁରା ଗ୍ରାମର ସେ ସଞ୍ଜୟ ବାବୁ ଆଉ ମନୋଜ ବାବୁ ହେଉଛନ୍ତି ବର ପିତା, ସଞ୍ଜୟ ବାବୁ ହେଉଛନ୍ତି କନ୍ୟା ପିତା। ବର ଉସ୍ତ ବିଭାଗର ଲକ୍ଷ୍ମୀନାରାୟଣ ବିଭାଘର, ଯେମିତି ବୈଦିକ ମତରେ ଯେମିତି ବିଭାଘର ହେବା କଥା ସେମିତି ବିଭାଘର ହେବ। ଲକ୍ଷ୍ମୀନାରାୟଣଙ୍କର ବାହାଘର ଉଭୟ ବର କନ୍ୟା ଏବଂ ବର ପିତାଙ୍କର ଉଭୟ କରୁଛନ୍ତି, ତାହା ଗାଁ ପାଇଁ ଏକ ଶୁଭଙ୍କର। ଏ ଲକ୍ଷ୍ମୀନାରାୟଣଙ୍କର ବିଭାଘର, ତେଣୁ ଲକ୍ଷ୍ମୀନାରାୟଣ ସର୍ବଦା ଏ ଗାଁ ପ୍ରତି ଶୁଭକାମନା ରଖନ୍ତୁ। ଗାଁର ସମସ୍ତ ଜିନିଷ ହସ ଖୁସିରେ ଭରି ଉଠୁ, ସମସ୍ତେ ସୁଖ ସମୃଦ୍ଧିରେ ଭରି ଉଠନ୍ତୁ। ଗାଁରେ ରହିଥିବା ଏହି ବରଉସ୍ତ ବିବାହ ପରମ୍ପରା ବହୁ ପୁରୁଣା, ବର୍ଷ ବର୍ଷ ଧରି ଚାଲି ଆସୁଛି ଏହି ନିଆରା ପରମ୍ପରା, ଯାହାକୁ ଲୋକେ ଲକ୍ଷ୍ମୀନାରାୟଣଙ୍କ ବିବାହ ବୋଲି ମାନିଥାନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।